ପିଜି ନାମ ଲେଖା ପାଇଁ ଏଥର ଏକକ ପ୍ରବେଶିକା ପରୀକ୍ଷା। ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକର ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଆସନ୍ତା 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କରୋନା ମହାମାରୀ ଭିତରେ ଏଥରକ ଏକକ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଇବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ହୋଇଛି। ପ୍ରବେଶିକା ପରୀକ୍ଷା ଲାଗି ଅଗଷ୍ଟ 12 ତାରିଖ ଅପରାହ୍ନ 2ଟାରୁ 31 ତାରିଖ ରାତି 11:45 ମଧ୍ୟରେ ଛାତ୍ରଛାତ୍ରୀ www.samsodisha.government.in ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 20ରେ ଇ-ସ୍ପେସ୍ରେ ହଲ୍ ଟିକଟ ଉପଲବ୍ଧ ହେବ ଏବଂ ଆବେଦନକାରୀ ସେଠାରୁ ନିଜର ହଲ୍ ଟିକଟ ଡାଉନଲୋଡ୍ କରିପାରିବେ। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମାଧ୍ୟମରେ ସାରା ରାଜ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅକ୍ଟୋବର 10 ପର୍ଯ୍ୟନ୍ତ ଆବେଦନକାରୀ ଗ୍ରାଜୁଏସନ୍ ମାର୍କ ଦାଖଲ କରିପାରିବେ। ଅକ୍ଟୋବର 20 ସୁଦ୍ଧା ପ୍ରବେଶିକା ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର 3ଟି ଯାକ ବିଶ୍ୱବିଦ୍ୟାଳୟ ଓକାକକୁ ପ୍ରବେଶିକା ପରୀକ୍ଷା ମାର୍କ ହସ୍ତାନ୍ତର କରିବେ। 25 ଅକ୍ଟୋବରରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପିଜି ପାଠ୍ୟକ୍ରମରେ ଶିକ୍ଷା ଦେଉଥିବା ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରିବେ। ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସମ୍ପର୍କରେ ଅଧିକ ଜାଣିବା ଲାଗି ଛାତ୍ରଛାତ୍ରୀ ଇ-ଆଡମିସନ୍ ସଂଯୋଗ ହେଲ୍ପଲାଇନ୍ ନମ୍ବର 155335 ବା 180034567770ରେ ଯୋଗାଯୋଗ କରିପାରିବେ। ଯେଉଁ ସ୍ନାତକ ଛାତ୍ରଛାତ୍ରୀଙ୍କର ଶେଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇନଥିବ ସେମାନେ ବି ପ୍ରବେଶିକା ପରୀକ୍ଷା ଲାଗି ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଚୂଡ଼ାନ୍ତ ରାଜ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ ସେମାନଙ୍କୁ ସ୍ନାତକ ମାର୍କ ଦାଖଲ କରିବାକୁ ହେବ। ଯେଉଁମାନେ ନିର୍ଦ୍ଧାରିତ ସମୟ ସୁଦ୍ଧା ମାର୍କ ଦାଖଲ କରିପାରିବେ ନାହିଁ ସେମାନଙ୍କ ଆବେଦନକୁ ଗ୍ରହଣ କରାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଦେଖିବାକୁ ଗଲେ ଅଗଷ୍ଟ 12ରୁ 31 ଯାଏଁ ଆବେଦନ, ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକା ପରୀକ୍ଷା, ଅକ୍ଟୋବର 25ରେ ମେରିଟ୍ ଲିଷ୍ଟ, ଡିସେମ୍ବର 1ରୁ ପାଠପଢ଼ା। ଦେଖନ୍ତୁ, ପ୍ରବେଶିକା ପରୀକ୍ଷା ଲାଗି ଅଗଷ୍ଟ 12 ତାରିଖ ଅପରାହ୍ନ 2ଟାରୁ 31 ତାରିଖ ରାତି 11:45। ସାମ୍ସର ଯେଉଁ ସାଇଟ୍ସ ରହିଛି ସେଇଟା ବହୁତ ସ୍ଲୋ ହୁଏ, ତ ଯଦି ମ୍ୟାକ୍ସିମମ୍ ପିଲା ଟ୍ରାଏ କରିବେ ତ ସାଇଟ୍ ଡାଉନ୍ ହେଇଯାଏ। ତେଣୁ ଆମେ ସମୟ ଥାଉ ଥାଉ ଯଦି ଆପ୍ଲାଏ କରିନେବା ତାହେଲେ ଭଲ ହେବ।